ସୌମ୍ୟ, ପ୍ରଥମେ ତ ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି ଆଜି ହୋଲି ଅବସରରେ। କିଭଳି ସେଠାକାର ଦୃଶ୍ୟ, ଯେହେତୁ ସିଧାସିଧା ମନା ହେଇଛି କି ଚଳିତ ଥର କେହି ବାହାରେ ରଙ୍ଗ ଖେଳିବେ ନାହିଁ, ସମସ୍ତେ ଘରେ ରହି ପରିବାର ଲୋକଙ୍କ ସହିତ ରଙ୍ଗ ଖେଳିବେ, ତେବେ କେଉଁଠି ନା କେଉଁଠି କୋରୋନା ପାଇଁ ଫିକା ପଡ଼ିଲା କି ଚଳିତ ଥର ହୋଲି? ଭାବରେ ବିସ୍ମୟ ଦେଖନ୍ତୁ, ପ୍ରଥମେ ତ ଅଗଷ୍ଟ ଅନେକ ଅଗଣିତ ଦର୍ଶକଙ୍କୁ ପ୍ରଥମେ ହୋଲିର ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଆଉ ଯେତେବେଳେ ହୋଲିର କଥା ଆସେ, ଆଜି ହେଉଛି ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ସମସ୍ତ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭାବେ ହୋଲି ପର୍ବ ପାଳନ କରିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ବିଭିନ୍ନ ସ୍ଥାନରେ ଲୋକମାନେ ଏପର୍ଯ୍ୟନ୍ତ ମଧ୍ୟ କୁଚିନ୍ଦାର ଅନେକ ଜାଗାରେ ଲୋକମାନେ ହୋଲି ଖେଳିବା ଆରମ୍ଭ କରିନାହାନ୍ତି। ଆମେ ଅଛୁ କୁଚିନ୍ଦାର ବସ୍ ଷ୍ଟାଣ୍ଡରେ, ଯୋଉ ବସ୍ ଷ୍ଟାଣ୍ଡରେ ପ୍ରତ୍ୟେକ ନିତିଦିନ ହଜାର ହଜାର ସଂଖ୍ୟକ ଲୋକମାନେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଲାଗି ହୋଲି ଖେଳ ମାନ୍ଦା ପଡିଛି। ବିଭିନ୍ନ ସ୍ଥାନରେ ଯୋଉ କାର୍ଯ୍ୟକ୍ରମ ଗୁଡିକ ହୁଏ ଏ ବର୍ଷ ହଉନାହିଁ, ଲୋକମାନେ ମଧ୍ୟ ମନରେ ଉତ୍ସାହ ନାହିଁ। ଆମ ସହିତ କୁଚିନ୍ଦା ବାସୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେଇ ଆମେ ଜାଣିବାକୁ ଚାହିଁବା ଚଳିତ ବର୍ଷ କିପରି ଭାବରେ ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି, କଣ ରହିଛି ତାଙ୍କ ମଧ୍ୟରେ ପ୍ରତିକ୍ରିୟା, କଣ କହିବେ ଚଳିତ ବର୍ଷ କୋଭିଡ କଟକଣା ଲୋକମାନେ ପାଳନ ପାଇଁ ଲୋକମାନେ ହୋଲି ଖେଳୁନାହାନ୍ତି, କଣ ଆପଣ ମଧ୍ୟ ହୋଲି ଖେଳୁନାହାନ୍ତି ମଧ୍ୟ କଣ କହିବେ? ନାଇଁ, ପ୍ରତିବର୍ଷ ଦେଖନ୍ତୁ ଆମେ ପୁରା ଅତି ଖୁସି ଏବଂ ଉଲ୍ଲାସରେ ହୋଲି ଖେଳିଥାଉ, କିନ୍ତୁ ଏ ବର୍ଷ କରୋନା ପାଇଁ ସରକାର ନିର୍ଦ୍ଦେଶ କ୍ରମେ ଆମେ ଏ ବର୍ଷ ଆମେ ହୋଲି ପାଳନ କରିପାରୁନୁ। ସେଭଳିଆ ଯୋଉଭଳିଆ ଆମେ ସବୁ ପ୍ରତିବର୍ଷ ପାଳନ କରୁ, ଏଥର ଘରେ ଘରେ କମ୍ ବେଶୀ ହୋଲି ଖେଳା ହଉଛି, ଆଉ ସାର୍ବଜନୀନ ହୋଲି ହଉନି। ଏ ବର୍ଷ ସବୁ ଛକ ଛକ ଏଇ ଜାଗାରେ ଶହ ଶହ ଲୋକଙ୍କ ଭିଡ଼ ହୁଏ ଏବଂ ହୋଲି ହୁଏ। ଏଠି ଆମ ମାଠିଆ ବାନ୍ଧୁ, ଆମେ ରଙ୍ଗର ମାଠିଆ ବଟା ହୁଏ, ଏଠି ଡେକ୍ ବକ୍ସ ସାଉଣ୍ଡ ବାଜେ ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ ରହେ, ହୋଲି ପାଳନ କରୁ, କିନ୍ତୁ ଏ ବର୍ଷ କିଛି ନାହିଁ କରୋନା କଟକଣା ଯୋଗୁଁ, ଏ ବର୍ଷ ସାଧାରଣ ହୋଲି ଚାଲିଛି। ଆଉ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିପରି ଭାବେ ସେ ପ୍ରତିକ୍ରିୟା ଦେଉଥିଲେ ଏବଂ କହୁଥିଲେ ଯେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଲୋକମାନେ ମଧ୍ୟରେ ମନରେ ନିରାଶ ଦେଖିବାକୁ ମିଳିଛି, ହୋଲି ପର୍ବକୁ କୋଉଠି ନା କୋଉଠି ଫିକା ପଡିବାର ଦେଖିବାକୁ ମିଳୁଛି। ଆମ ସହିତ ଆଉ ଜଣେ ଅଛନ୍ତି, କଣ କହିବେ ଆଜ୍ଞା? ଆପଣ ମଧ୍ୟ ଆମେ ଦେଖୁଥାଉ ଯେ ଚଳିତ ପ୍ରତିବର୍ଷ ହୋଲି ଖେଳିଥାନ୍ତି, ଚଳିତ ବର୍ଷ କୋଭିଡ କଟକଣା ପାଇଁ ଆପଣ ମଧ୍ୟ ହୋଲି ଖେଳୁନାହାନ୍ତି, ଯାହା ଆମେ କୁଚିନ୍ଦାର ଦୃଶ୍ୟ ମଧ୍ୟ ଦେଖୁଥିଲୁ, ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ନିରାଶ ହୋଇଛି, ପରିବାର ମଧ୍ୟ ଉତ୍ସାହ ନାହିଁ ହୋଲି ଖେଳିବା ପାଇଁ, କଣ କହିବେ ଆପଣ? ଦେଖନ୍ତୁ, ଆମେ ପ୍ରତିବର୍ଷ ତ ହୋଲି ଭଲ ଭାବରେ ଖେଳିଥାଉ, ଭଲ ଭାବରେ ମାନିଥାଉ ଆମେ, କିନ୍ତୁ ଏ ବର୍ଷ କରୋନା ପାଇଁ ଦ୍ୱିତୀୟ ଯୋଉ କରୋନା ଫେରି ଆସିଛି, ସେଥିପାଇଁ ସରକାର ଯୋଉ କଟକଣା ଜାରି କରିଛନ୍ତି ହୋଲି ପାଇଁ, ହୋଲି ଖେଳିବାରେ ସରକାର ଯୋଉ କଟକଣା ଜାରି କରିଛନ୍ତି ତାକୁ ଆମେ ସମ୍ମାନ ଜଣେଇକି ଆମେ ମଧ୍ୟ ବି ହୋଲି ସେମିତି ଖେଳୁନାହୁଁ, ଘରେ ଘରେ ଯାହା ଟିକେ ରହିଛି ଆମେ ଖେଳୁଛୁ, କିନ୍ତୁ ସେ କରୋନା ଆମ ଆଗତ ଜୀବନ ଦରକାର ନା ଆମକୁ, ତେଣୁ ଆମେ କରୋନାକୁ କରୋନା କଟକଣା ପାଇଁ ଆମେ ସରକାରଙ୍କୁ ସମ୍ମାନ ଜଣେଇକି ଆମେ ହୋଲି ବି ଖେଳୁନୁ। ଆପଣ ଯୋଉ ପରିବାର ମଧ୍ୟ ଲୋକମାନେ ହୋଲି ଖେଳନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ପରିବାର ମଧ୍ୟ ଉତ୍ସାହ ଦେଖା ଦେଇନି, କୁଚିନ୍ଦା ଅଞ୍ଚଳବାସୀ ମଧ୍ୟ ମନରେ ନିରାଶ ଦେଖିବାକୁ ମିଳିଛି ହୋଲି ପର୍ବକୁ ନେଇକିରି, ଆପଣ ପରିବାରରେ ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଉଲ୍ଲାସ ମାହୋଲ ରହିବା କଥା, କିନ୍ତୁ ଚଳିତ ବର୍ଷ କଣ ଅନୁଭବ କରୁଛନ୍ତି? ନା, ସେମିତି ଘରେ ବି ପରିବାରରେ ବି ସେମିତି କିଛି ଖୁସି ନାହିଁ କି ହୋଲି ଖେଳିବାର ନାହିଁ, ସେମିତି ଛୁଆମାନେ ଟିକେ ରହିଛେ ଯାହା ତାଙ୍କର ଖେଳୁଛନ୍ତି, ଆଉ ଆମେ ବି ସେମିତି କିଛି ଖେଳୁନାହାନ୍ତି, ଦୋକାନ ବଜାର ବନ୍ଦ କରିକିନା ଆମେ ବି ସେମିତି ଟିକେ ବୁଲି ବୁଲାକି ଯାଇ ଘରେ ଶୋଇବୁ। ନିହାତି ଭାବରେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, କିପରି ଭାବରେ ଚଳିତ ବର୍ଷ କୋଭିଡ କଟକଣା ପାଇଁ କୁଚିନ୍ଦା ଅଞ୍ଚଳରେ ହୋଲିର ମାହୋଲ ଫିକା ପଡିଥିବା ବେଳେ ଅନ୍ୟପଟରେ ବିଭିନ୍ନ ଗାଁ ଗହଳିରେ ମଧ୍ୟ ଚଳିତ ବର୍ଷ ହୋଲିର ମାହୋଲକୁ ଫିକା ଭାବରେ ଲୋକମାନେ ଦେଖିବାକୁ ପାଇଥିବା ବେଳେ, ଚଳିତ ବର୍ଷ ରାସ୍ତାଘାଟ ମଧ୍ୟ ଖାଁ ଖାଁ, ଯୋଉ ବିକ୍ରି ବଟା, ଯୋଉ ବିଜନେସ୍ ରହିଛି ଲୋକମାନଙ୍କ ବ୍ୟବସାୟ, ମଧ୍ୟ ହୋଲିର ବ୍ୟବସାୟ ମଧ୍ୟ ମାନ୍ଦା ପଡିଥିବାର ଦେଖିବାକୁ ମିଳୁଛି। ନିହାତିରେ ସୌମ୍ୟ, ଯେତେବେଳେ ହୋଲି ଆସେ ସମସ୍ତଙ୍କ ମନରେ ଗୋଟେ ଖୁସି ଥାଏ କି ଚଳିତ ଥର ହୋଲି ଆସିବ, ଆମେ ସମସ୍ତେ ରଙ୍ଗ ଲଗାଇବୁ, ନାଚ ଗୀତ ହବା, କିନ୍ତୁ କେଉଁଠି ନା କେଉଁଠି ତାହା ଉପରେ ମଧ୍ୟ ପ୍ରଭାବ ପଡ଼ିଛି କରୋନାର। ବହୁତ ଧନ୍ୟବାଦ ସୌମ୍ୟ ଆପଣ ସମସ୍ତ ସୂଚନା ପାଇଁ।